ଆମେ ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଷୟରେ ଅବଗତ ଅଛନ୍ତି ଏବେ ରାଷ୍ଟ୍ରୀୟ ଅଧିବେଶନ ସରିଛି ଏଥର ଚାରିଶହ ପାର ଇସ୍ ବାର ଚାରିଶହ ପାର ସ୍ଲୋଗାନ ଗାଁ ଗାଁରେ ପହଞ୍ଚିବ ଘରେ ଘରେ ପହଞ୍ଚିବ ଓଡ଼ିଶାରେ ଏକୋଇଶ ଏକୋଇଶ ପାର୍ଲାମେଣ୍ଟ ଏବଂ ଶହେ ସଠଚାଳିଶ ବିଧାନସଭାରେ ଆମେ ଯଶସ୍ୱୀ ହେବା ସେଥିପାଇଁ ये 28 विधानसभा विधानसभा सांसद चार सांसद जीतीक जीवे पार्लमेंट को ये सब तज्र शपथ नहीं जा पुनर्व तृतीय थरपाई नरेन्द्र भाई मोदी को प्रधानमंत्री रे डबल इंजिन सरकार रे भ्रष्ट सरकार को समाप्त करवा निर्वाचन विजयी हेले आम जहाँ अटलजी मोदी पर्यन मयूरभ जिला आदिवासी अदृश्य अंचल सबू कार्य आम कर विश्वास देवी सरकार चिट फंड जो मैंने टं फेरस्तती टाइन मास चिट फंड हिताधिकारी सबू टा पाइबे चालीस लक्ष पर ଯେଉଁମାନେ ବର୍ଷ ବର୍ଷ ଧରି ପାଇନାହାନ୍ତି ଦ୍ୱିତୀୟ ଏକତିରିଶ ଟଙ୍କା କୁଇଣ୍ଟାଲରେ ଧାନ ଚାଷୀମାନେ ପାଇବେ ଆମ ସରକାର ଆସିଲେ ଏକତିରିଶ ଟଙ୍କା କୁଇଣ୍ଟାଲ ସବୁ ଜଳସେଚନ ବ୍ୟବସ୍ଥା ଲବେ ଭାଗ ଜମିରେ ଜଳସେଚନ ବ୍ୟବସ୍ଥା ଆମେ କରିବୁ ସବୁ ଖାଲି ପଡ଼ିଥିବା ସରକାରୀ ଚାକିରିକୁ ପୂରଣ କରିବୁ ଗୋଟିଏ କ୍ୟାଲେଣ୍ଡର ଇୟରରେ ଏବଂ କୃଷି ଭିତ୍ତିକ ଶିଳ୍ପ ଶୀତଳ ଭଣ୍ଡାରଠୁ ଆରମ୍ଭ କରି ତାଦନ ଖଟିବାକୁ ଯାଉଥିବା ବେକାରୀ ଯୁବକଙ୍କୁ କର୍ମସଂସ୍ଥାନ ଓଡ଼ିଶାରେ ଦିଆଯିବ ସମସ୍ତେ ଆମେ ଏ କଥାକୁ ନେଇ ଗାଁ ଗାଁ ଯିବା ଘର ଘର ଯିବା ଲୋକଙ୍କ ସହିତ ବସିବା ଆଲୋଚନା କରିବା ମୋଦିଙ୍କ ସଫଳତା କହିବା ଏବଂ ଇଏ ଅଠର ଲକ୍ଷ ତେୟାଅଶୀ ହଜାର କୋଟି ଆତ୍ମସାତ କରିବା ସରକାର ବିରୁଦ୍ଧରେ କହିବା ଏବଂ କଳାଧନ ତିନିଶହ ପଚାଶ କୋଟି ସିଜ୍ କଥା କହିବା ଗାଁ ଗାଁ ବୁଲିବା ସମସ୍ତେ ए संकल्प नै गागाजीबा ए धीमास केही सोइबा नहीं बसीबा नहीं समस्त को बहुत बहुत धन्यवाद भारत माता की भारत माता की यदि आपण को हम वीडियो टी भल लागिला तबे हम चैनल को लाइक शेयर और सब्सक्राइब करबा को जमे भी बोलंतो नै